ଆରେ ପିଲେ କାଲିର ଘର ପାଠ ସବୁ କରିଦେଇଛ? ପାଠଟି ପାଠ ପୁରା କମ୍ପ୍ଲିଟ। କ'ଣ ତୁ ଘର ପାଠ କରିଦେଇଛୁ? ଆଣିଲୁ ଆଣିଲୁ, ଦେଖି ତୋର ଖାତା ଦେଖିବା। ସାରେ ଖାତା କ୍ଲାସକୁ ଆଣିବାର ଥିଲା, ମୁଁ ଭାବିଲି ଘର ପାଠ ମାନେ ଘରେ କରିକି ରଖିବାକୁ, ମୁଁ ତ ଖାତା ଆଣିନି। ଆଚ୍ଛା ଖାତା ଆଣିନୁ? ନାଇଁ, ମୋ ଆଗରେ ରୋଲ କରୁଛୁ, ଏଠିକି ଆସେ, ଦ୍ୱିପହର ଖାଇଲେ ଠିକ ମନ ରହିବ। ତାପରେ ପିଲ ସାରେ ମୁନାକୁ ବେତରେ ମାରିଲେ, ଏହା ଦେଖି ଟୁନା ହସୁଥାଏ। ଟୁନା, ଦାନ୍ତ କଣ ଦେଖୁଛୁ? ଏଠିକି ଖାତା ନେଇକି ଆସିଲୁ? କୋଉ ଖାତା ସାର୍? ଆରେ କାଲିର ଘର ପାଠ ଯେଉଁ ଖାତାରେ କରିଛୁ ସେଇ ଖାତା ଆଣେ। ସାରେ ଆପଣଙ୍କ ଘରେ ଯାହା କାଲି ସବୁ ରୋଷେଇ ହୋଇଥିଲା, ଆପଣ କଣ ସେସବୁ ଆଜି ଖାଇବେ? କାହିଁକି ବା, ମୁଁ କଣ ଆଜି ରୋଷେଇ କରିପାରିବିନି? ବାସି ଖାଦ୍ୟ କାଇଁ ଖାଇବି? ଠିକ ସେହିପରି ସାରେ, କାଲିର ଘର ପାଠ କଣ କରିବି ମୁଁ, ଆଜି ଆପଣ ନୂଆ ପାଠ ଦେଲେ କରିବି ନା। ହଁ ହଁ, ପିଲାଟା ତ ଠିକ କହୁଛି। ଠିକ ଅଛି, ତାହେଲେ ଆଜିର ପାଠ କରିକି ଦେଖା। ସାରେ ଆଜିର ଘର ପାଠ ଘରକୁ ଗଲେ ତ କରିବି, ତାପରେ ଆପଣଙ୍କୁ ଦେବି। ହଁ ହଁ, ଏଇଟା ବି ଠିକ କଥା, ଘରକୁ ଗଲେ କରିବୁ, ମତେ ଦେଖେଇବୁ କାଲି, ସେ ପାଠ ପୁଣି କାଲିର ହୋଇଯିବ। ଏ ପିଲାଟା ଭାରି କନଫ୍ୟୁଜ କରାଉଛି ମତେ। ଚିଲ ସାରେ ଏକଥା ଭାବୁଥାନ୍ତି, ଏପଟେ ଖେଳ ଛୁଟି ବେଲ୍ ବାଜିଗଲା। ସାରେ ଆପଣ ଭାବିଛନ୍ତି ମତେ କାଲି କହିବେ, ଆମେ ଚାଲିଲୁ। ତାପରେ ସମସ୍ତେ କ୍ଲାସରୁ ବାହାରି ଆସି ପଡ଼ିଆରେ ପହଞ୍ଚିଗଲେ। କିରେ ଟୁନା, ତୋର କି ବୁଦ୍ଧି କିରେ, ସାରଙ୍କୁ ବାଉଳା ତାଉଳା କରିଦେଲୁ। ହଇଏ ଟୁନା, ମୁଁ ମାଡ଼ ଖାଇଲା ବେଳେ କାଇଁ ହସୁଥିଲି କିରେ? ଆରେ ତତେ ଦେଖି ହସୁନଥିଲି ମ, ସାରଙ୍କ ଚନ୍ଦା ମୁଣ୍ଡରେ ଖରା ପଡ଼ି ଚକ୍ ଚକ୍ ଦିଶୁଥିଲା, ତାକୁ ଦେଖି ମୁଁ ହସ ରଖିପାରିଲିନି। ଆରେ ସାଙ୍ଗମାନେ, ଧଡ଼ୁ ମଉସା ଆସିଗଲେ, ଚାଲ ଚାଲ ଦହିବରା ଖାଇବା। କିରେ ପିଲେ, ତମେ ଆସିଗଲ? ହଁ ହଁ ମଉସା, ତମେ ଜଲ୍ଦି ଜଲ୍ଦି 5 ଟଙ୍କାର ଦହିବରା ଦେଇଦେଲ ଆମକୁ। ଆରେ ପିଲେ, 5 ଟଙ୍କାର କଣ ଦହିବରା ଖାଇବ, 10 ଟଙ୍କାର ଦହିବରା ଖାଉନ। ଓହୋ ମଉସା, ଆମକୁ ତ ଘରେ 5 ଟଙ୍କା ଦେଉଛନ୍ତି, 10 ଟଙ୍କା କୋଉଠୁ ଆଣିବୁ ଯେ ତମଠୁ ଦହିବରା ଖାଇବୁ। ହଉ ହଉ ରେ ପିଲେ, ନିଅ ସମସ୍ତେ, ତମେ ମୋର ନାତି ମାନେ, ତମଠୁ କଣ ଲାଭ ରଖିବି। ତାପରେ ଧଡ଼ୁ ମଉସା ସମସ୍ତଙ୍କୁ ଖାଇବାକୁ ଦେଲେ। ଆହା ମଉସା, ଆଳୁ ଦମ୍ ପୁରା ଚିକେନ ତରକାରୀ ଭଳିଆ ଲାଗୁଛି, କି ଟେଷ୍ଟ ମଉସା, ଆଉ ଟିକେ ଆଳୁ ଦମ୍ ଦବ ଟି? ଯାହା କୁହ ମଉସା, ତମଠୁ ଦହିବରା ନ ଖାଇଲେ ଦିନଟା କଟିବନି, ରବିବାରଟା ଆମର କେମିତି କଟୁଛି ଆମେ ଜାଣିଛୁ। ହଁ ହଁ ଠିକ କଥା, ମଉସା ହାତରେ ତ ଯାଦୁ ଅଛି, ଖାଲି ଯାଦୁ, ଦିଅ ମଉସା ଟିକେ ସେଉ ଛିଞ୍ଚି ଦବ ଟି? ଆରେ ଏ ଯାଦୁ ମୋର ନୁହରେ, ତମ ମାଉସୀର। କଣ ଏ ତରକାରୀ ମାଉସୀ କରୁଛନ୍ତି? ମାନେ କାକୁଡି ସାଲଡ଼ଟା ବି ମାଉସୀ କରିଥିବେ, ଦେଲ ଦେଲ ସେଥିରୁ ଟିକେ ଦେଲ। ଧଡ଼ୁ ମଉସା ପରିକା ଏ ଖଣ୍ଡ ମଣ୍ଡଳରେ କେହି ଦହିବରା ଦଉନାହାନ୍ତି। ଆଉ ନହେଲେ କଣ, ଧଡ଼ୁ ମଉସାଙ୍କ ପାଇଁ ତ ଆମେ ସ୍କୁଲ ଆସୁଛୁ, ମଉସା ଟିକେ ଜଷ୍ଟ ଟିକେ ବିଟ୍ ଲୁଣଟା ଛିଞ୍ଚି ଦେଲ। ଏହିପରି ସେ ଖେଳ ଛୁଟି ସରିଗଲା। ତାପରେ କିଛି ଦିନ ପର୍ଯ୍ୟନ୍ତ ଧଡ଼ୁ ମଉସା ଆଉ ଆସିଲେନି, ସବୁ ପିଲାଏ ମନ ଦୁଃଖରେ ଘରକୁ ଫେରୁଥାନ୍ତି, ଏହା ଭିତରେ 10 ଦିନ ବିତିଯାଏ। ଆରେ ସାଙ୍ଗମାନେ, ଆଉ ଧଡ଼ୁ ମଉସା କାଇଁ ଆସୁନାହାନ୍ତି ରେ? ହଁ ରେ ଟୁନା, ମଉସା ହାତରୁ ଦହିବରା ନ ଖାଇଲେ ଦିନଟା ପୁରା ବିଚିଡିଆ ଲାଗୁଛି, ନା କଣ ମାଞ୍ଛା? ହଁ ରେ ସାଙ୍ଗ, ମୁଁ ଭାବୁଛି କାଲି ଆମେ ସମସ୍ତେ ମିଶି ଧଡ଼ୁ ମଉସାଙ୍କ ଘରକୁ ଯିବା। ତା ପର ଦିନ ସକାଳ ହେଲା, ସବୁ ପିଲା ମିଶି ଧଡ଼ୁ ମଉସା ଘରକୁ ଗଲେ। ମଉସା, ଓ ଧଡ଼ୁ ମଉସା, ଦୁଆର ଖୋଲ ମ, କୁଆଡ଼େ ଗଲ କି? ତାପରେ ଦୁଆର ଖୋଲି ଏକ ବୁଢ଼ୀ ମାଉସୀଟିଏ ବାହାରିଲା। ଆରେ ପିଲେ, ତମେ ମାନେ ସବୁ କିଏ ସେ, କାହାକୁ ଖୋଜୁଛ? ଆରେ ପିଲେ, ତମେ ମାନେ, ତମ ମଉସା ପରା ନିତି ତମ କଥା କହନ୍ତି,
सबु पिले घर भीतर को जानती तो देखती कि धड़ु मौसा बैंडेज लगे हुई सोई थांती। अरे अरे मौसा, तुम्हारा एपरी अवस्था केमिति हला? अरे पिले, कौन कहिबी तुमको, से दिन तुम स्कूल रु फेरिबा बेले एक मोटर साइकिल वाला मते गाड़ी माड़ करी पळेला। सेई दिन ठु तो मेडिकल रे थिली, जाई कि काली घर को आसिली। हाँ रे पिले, जहाँ सबु पैसा संचय करी थिली, सबु डाक्तरखाना रे खर्च होई गला, एबे आमे कौन करिबु? मौसा, से लोकर नाटा कुह, एना साइकिल लेके जिबी, ता कान धरी एठी नै आसिबी। भाग, मजा करिबा टाइम एटा। मौसा, आमे थाउ थाउ, तमे जम्मा टेंशन नियोनी। तुमर सब खर्च बार्च एथर आमे दबु। एहा कही सबु पिला निज निज घर को गले ओ किछि समय परे आसी खेल पड़िया रे भेटिले। अरे अरे, ए कोन आम पाखरे तो मोट 500 टंका अछि, एथिरे तो दि दिनर सौदा भी हबनी। अरे हे, मो पाखरे एक भलो आइडिया अछि, सुनो सुनो। ठीक अछि, चलो ए टंकारे सौदा करी माउसिंको पाखकु जिबा। एहा कहि सबु पिला सौदा पत्र धरी धड़ु मौसा घरे पहुंचिले ओ सबु सौदा माउसिंको देई पूर्व परी दही बरा आलुदम तयारी करबाकु कहिले। देखिलो दही बरा एबे रेडी, एबे याकु बिक्री करबा आमो दायित्व। हां रे मोना, चलो चलो गांरे बुली दही बरा बिक्री करबा। तापरे से मने समस्ते मिसे दही बरा बिक्री कले, देखु देखु ताकर सबु दही बरा बिक्री होई गला। अरे वाह, आजी तो अमर 2000 टंका होई गला, एथर मौसांक चिंता रही बनी। एही परी सबु दिन पिला माने मिसे दही बरा बिक्री करी सबु टंका धड़ु मौसांको धराई दियंती। एहा मध्य रे 10 दिन बिती गला। दिनकर घटना, चिलो सारे टुनार बापा सामा को भेटिले। अरे सामा बाबू, टुना काई तो 10 दिन हब स्कूल को आसुनी। कौन से तो का स्कूल जाऊनी, से तो नीते घरु बाहरी स्कूल जाऊची, आज ताको देखुची से टोका जाऊची कुआडे। प्रतिदिन परी टुना घरु बाहरी धड़ु मौसांको घर को गला, एपटे सामा ताको फॉलो करी करी गला। अच्छा, ए टोका सी एठेई नाटक करूची नाही? एत्ती की भाबु भाबु सेपटु टुना ता सांग मानक सहित मिसी दही बरा बिक्री करबा को बाहरिला। अरे अरे, ए धड़ुटा तो आमो पिला मानक खराब करि देबो, आज ता कथा बुझुची। ए कथा कहि सामा धड़ु घर को गला, एपटे टुना रकी मुन्ना बांछा मिसी दही बरा बिकिबा को गले। तो मामरु टुना आज आमे मले। अरे कौन हैला, काई छनिया होछु? अरे कौन हैला कौन पचारु छु, सेपटे देखे तो बापा आउ चिल्लो सारे आसिलेनी। बापा बापा, हमरो भूल होई गला, हमको मारोनी। अरे पिल्ले डरोनी, आमे तुमको मारी बकु आसिनु, तुमरो भलो काम पई आमे खुशी अछु। हां रे पिल्ले, तुमरो परोपकार व्यवहार देखि आमे बहुत खुशी। एबे तुमे किछि चिंता करनी, आमे सार आउ मु मिसि धड़ु मौसार परिवार चलेइबु। तुमे सत्त कहुछो मौसा, धन्यवाद मौसा, धन्यवाद सार, आजि आमे सबु बहुत खुशी। कुमारेश्वर ग्राम पाखरे एक बड़ जंगल टिए थिला, से जंगल रे कालो ओ मिट्टू नामक दुईटी चोर रहुथिले। दिने दुई चोर एकाठी देखा हले। केरे मिट्टू, तोर कण ती दिन हब देखा नथिला, कुआडे जाइथिलु कि? तमठु कण लुचेबे भाई, पाख जंगल सानु सेठ घरु सबु सोना नै आसली, सेई कामर तो दुई दिन लागि गला। आउ अरे, अल्प दिन रे तो तू मत्ते काटि दबु। नाही भाई नाही, तम परि चोर कण आमे हेई परिबु, तमे तो जल्दे या सगड़ में हाथ मार देते हो। हो छाड़े, गोटे इम्पोर्टेंट कथा अच्छी। हाँ,
ଏତେ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଟିକେ କହିଲ? ଆରେ ଆମ ଜଙ୍ଗଲର ଟୁନି ଆଉ ରାନୁ ପାଖରେ କି ଧନରତ୍ନ ଅଛି କିରେ, ଖାଲି ହୀରା ନୀଳ ମୋତିରେ ପୁରା ଭରପୁର। ହେଲେ ତମେ ଏକା ବି ଚୋରି କରିପାରିବ, ଏ କଥା ମୋତେ କାଇଁ କହୁଛ? ଆରେ ଓଲା, ଜଣଙ୍କଠୁ ଚୋରି କଲେ ଆଉ ଜଣେ ସତର୍କ ହୋଇଯିବ, ତେଣୁ ଆମେ ଦୁହେଁ ସେ ଦୁହିଁଙ୍କ ଘରୁ ଏକା ଥରକେ ଚୋରି କରିବା। ସତରେ ଭାଇ, ତମେ ପ୍ରକୃତ ଚୋର, ମୁଁ ତ ଏ କଥା ଭାବି ହିଁ ନଥିଲି। ଓହୋ, ଚାଲ ଯିବା। ହେଲେ ଭାଇ, ପ୍ଲାନ୍ଟା କ'ଣ? ତୁ ଚାଲ ତ ଆଗ, ପ୍ଲାନ୍ଟା ବାଟରେ ଜାଣିବୁନୁ। ଏହିପରି କଥା ହୋଇ ସେମାନେ ଚୋରି କରିବାକୁ ବାହାରିଲେ। ମିଟୁ ରାନୁ ଘରକୁ ଓ କାଳୁ ଟୁନି ଘରକୁ ଗଲା। ଆରେ ଟୁନି, ଜାଣିଛୁ ଚିଲ ସହରକୁ ଯାଇଛି, ତା ଆମ୍ବ ବାଡ଼ିରେ କେହି ନାହାନ୍ତି, ଚାଲ ଆମ୍ବ ଆଣିବାକୁ ଯିବା। ତମେ ସତ କହୁଛ କାଳୁ ଭାଇ, ଚାଲ ଚାଲ, ଜଲ୍ଦି ଚାଲ, ନହେଲେ ଚିଲ ଫେରି ଆସିବ। ତାପରେ ଟୁନି ଓ ରାନୁ ଚିଲ ବାଡ଼ି ଆଡ଼କୁ ଯାଉଥାନ୍ତି। ଆରେ ଆରେ ଟୁନି, ତୁ ଆଗରେ ଯା, ମୁଁ ଗୋଟେ ବ୍ୟାଗ୍ ନେଇ ଆସେ, ଅଧିକ ଆମ୍ବ ନେଇଯିବି। କାଳୁ ଭାଇ, ମୁଁ ବି ଆଣିନି, ଚାଲ ଘରୁ ବ୍ୟାଗ୍ ନେଇକି ଆସିବା। ଆରେ ତୁ କାଇଁ ଯିବୁ, ମୁଁ ତୋ ପାଇଁ ବି ବ୍ୟାଗ୍ ନେଇ ଆସିବି, ତୁ ଗଲୁ ସେଠି ଆମ୍ବ ଗୋଟାଉଥିବୁ, ଯା ମୁଁ ଏଇ ଗଲି ଆଉ ଏଇ ଆସିଲି। ଏହା କହି କାଳୁ ଟୁନିର ଘର ଆଡ଼କୁ ଗଲା। ଏହିପରି ମିଟୁ ମଧ୍ୟ ରାନୁ ଘରକୁ ଗଲା। ଦୁହେଁ ସବୁ ହୀରାମତି ଚୋରି କରି ପଳାଇଲେ। ଏପଟେ ଟୁନି ଓ ରାନୁ ଆସି ଚିଲ ବାଡ଼ିରେ ପହଞ୍ଚିଲେ। ଆରେ ଏଠି ତ ଚିଲ ଅଛି, ସହରକୁ ଯାଇନି। ଟୁନି, ତୁ କ'ଣ ଚିଲ ଯିବା ଖବର ଶୁଣି ଏଠିକି ଆସିଛୁ? ମୋତେ ଏ କଥା କାଳୁ କହିଲା। ଠିକ ଏଇ କଥା ମୋତେ ମିଟୁ ବି କହିଥିଲା, ମାନେ ସେ ଦୁହେଁ ଆମକୁ ମିଛ କହି କିଛି ପ୍ଲାନ୍ କରିଛନ୍ତି। ତାହେଲେ ଜଲ୍ଦି ଘରକୁ ଚାଲ। ଏହା କହି ସେ ଦୁହେଁ ନିଜ ନିଜ ଘରେ ପହଞ୍ଚିଲେ ଓ ଦେଖିଲେ ତାଙ୍କ ଘରେ କିଏ କଳା କନା ବୁଲାଇ ଦେଇଛି। ମିଟୁ, ଦେଖିଲୁ ତମ ବୁଦ୍ଧି, ଏବେ ଆମେ ଆକୁ ବିକି ମାଲାମାଲ ହେଇଯିବା। ହଁ ଯେ ଭାଇ, ଆମକୁ ଏସବୁ ଆର ଜଙ୍ଗଲକୁ ବିକିବାକୁ ପଡ଼ିବ, ନହେଲେ ଆମେ ଧରା ପଡ଼ିଯିବା। ହଁ ହଁ, ଠିକ କହିଛୁ, ଚାଲ ଯିବା। ଏହା କହି ସେ ଦୁହେଁ ପାଖ ଜଙ୍ଗଲକୁ ଯାଇ ସବୁ ହୀରାମତି ବିକ୍ରି କରି ଟଙ୍କା ଧରି ଆସିଲେ। ଭାଇ, ଏଇଠି ତ ରାତି ହୋଇଗଲା, ଏତେ ରାତିରେ ଏତେ ଟଙ୍କା ନେଇକି ଗଲେ ଅସୁବିଧା ହେବ। ଆରେ ତୁ ବ୍ୟସ୍ତ ହନି, ଏଇଠି କୋଉଠି ରାତିଟା ରହିଯିବା। ଏହା ଭାବି ସେ ଦୁହେଁ ଯାଇ ବଗ ଘରେ ପହଞ୍ଚିଲେ। ବଗ ଭାଇ, କ'ଣ ତୁମ ଘରେ ଆମକୁ ଆଶ୍ରୟ ଦେଇପାରିବ? ଆରେ କ'ଣ କ'ଣ, ତମେ କିଏ, ମୁଁ କାଇଁ ତମକୁ ମୋ ଘରେ ରଖିବି? ବଗ ଭାଇନା, ଆମେ ବ୍ୟବସାୟୀ ଅଟୁ, ଏ ଜଙ୍ଗଲକୁ ଆମେ ବ୍ୟବସାୟ କାମରେ ଆସିଥିଲୁ, ଆଉ ସନ୍ଧ୍ୟା ହୋଇଗଲା, ଆଉ କେଉଁଠି ଆଶ୍ରୟ ମିଳିଲାନି, ତେଣୁ ତୁମ ପାଖକୁ ଆସିଛୁ। ତାହେଲେ ତମେ ଦୁଇଟା ବ୍ୟବସାୟୀ, ମାନେ ଏ ବ୍ୟାଗରେ ଖାଲି ଟଙ୍କା ଥିବ, ରାତିରେ ତାଙ୍କର ଏ ବ୍ୟାଗ ଚୋରି କରିବି, ତାପରେ ଜୀବନ ସାରା ଘରେ ବସି ମାଛ ଖାଇବି। ଆଚ୍ଛା ଆଚ୍ଛା, ଠିକ୍ ଅଛି, ତେବେ ରହିଯାଅ। ଏହା କହି ବଗ ସେ ଦୁଇ ଜଣଙ୍କୁ ଘର ଭିତରକୁ ନେଲା। ଭାଇମାନେ, ତୁମେ ଏଠାରେ ବସିଥାଅ, ମୁଁ ତୁମ ପାଇଁ ଖାଦ୍ୟର ବନ୍ଦୋବସ୍ତ କରୁଛି। ଏହା କହି ବଗ ତା ଘରୁ ବାହାରି ଆସିଲା। ଭାଇ, କ'ଣ ଲାଗୁଛି, ୟା ପାଖରେ କ'ଣ ଟଙ୍କା ପଇସା ଥିବ? ଆରେ ପଚାରୁଛୁ କ'ଣ, ଖୋଜୁନୁ? ପାଇଗଲି ପାଇଗଲି ଭାଇ, ଦେଖିଲ ଦେଖିଲ, ମିନିମମ୍ ଲକ୍ଷେ ଟଙ୍କାରୁ କମ୍ ହେବନି। ଆରେ ତାହେଲେ ଭାବୁଛୁ କ'ଣ, ଧର ସେ ପଇସା, ଚାଲ ଏଠୁ, ଏଠି ବି ରହିଲେ ବିପଦ। ଏହା କହି କାଳୁ ଓ ମିଟୁ ସେଠାରୁ ମଧ୍ୟ ଉଡ଼ି ଆସିଲେ। ଏହି ସମୟରେ ବଗ ଆସି ଦେଖେ ତ ତା ଟଙ୍କା ବ୍ୟାଗଟି ଗାଏବ ଥିଲା। ହେ ଭଗବାନ, ମୋ ଘରେ ଖୋଳା କନା ବୁଲେଇ ଦେଲେ ରେ ଚୋର ଦୁଇଟା, ଏବେ ମୁଁ କ'ଣ କରିବି? ବଗ ଏମିତି କାନ୍ଦୁଥାଏ ଓ ମିଟୁ କାଳୁ ଯାଇ ଅନ୍ୟ ଏକ ଜାଗାରେ ପହଞ୍ଚିଲେ। ଆରେ ମିଟୁ, ଦେଖିଲୁ କି ସୁନ୍ଦର ଘର, ଖାଲି ଚକ୍ ଚକ୍ କରୁଛି ରେ, କି ଘର ବା ଇଏ। ଆରେ ଭାଇ, ଏ ପରା ଶଙ୍ଖରେ ତିଆରି ଘର,
ପୁରା ଦାମିକିଆ ଘର। ଏପରି ଘର ମୋ ଜୀବନରେ ମୁଁ ଦେଖିନି। ଆଜି ଦେଖିଲି ପୁଣି ଏକାଥରକେ ତିନି ତିନିଟା। ମୋର ଏ ଘର ଦରକାର, ଚାଲ ସେଠାକୁ ଯିବା। ଏହା କହି କାଳୁ ଓ ମିଟୁ ଶଙ୍ଖ ଘର ପାଖକୁ ଗଲେ। ସେଠାରେ ଯାଇ ଡାକିବାରୁ ଏକ ବୃଦ୍ଧ କପୋତ ବାହାରକୁ ଆସିଲା। ମା, ଆମେ ଦୂର ଜଙ୍ଗଲରୁ ଆସିଛୁ, ଏ ସୁନ୍ଦର ଘର ଦେଖି ରହିଗଲୁ, ଏ ଘର କ'ଣ ଆପଣଙ୍କର? ଆରେ ପୁଅ, ଏ ଘର ସବୁ ମୋର, ୟାକୁ ଭଗବାନ ମୋ ଭଲ କାମ ପାଇଁ ଉପହାରରେ ଦେଇଛନ୍ତି। ଏ ଘରେ ମୁଁ ରହୁଛି ଓ ବାକି ଘର ଭଡ଼ା ଲଗେଇ ଦେଉଛି। ଆରେ ଭାଇ, ଏଟା ତ ବୁଢ଼ାଟା, ୟା ଆଗରେ କ'ଣ ଆକ୍ଟିଂ କରୁଛ? ତାହେଲେ ତୁ ତାକୁ ଧମକା, ସେ ଯେମିତି ତା ଘର ଛାଡ଼ି ଚାଲିଯିବ। ଏ ବୁଢ଼ା, ଆମେ ଏ ଏରିଆର ଡନ୍, ଭଲ ହେବ ଏ ଘର ଛାଡ଼ି ଚାଲିଯା, ନହେଲେ ତୋ ଗୋଡ଼ ହାତ ଭାଙ୍ଗି ମାଟିରେ ପୋତିଦେବି। ମିଟୁ ଓ କାଳୁକୁ ଦେଖି ବୃଦ୍ଧ କପୋତ ଭୟରେ ସେଠାରୁ ଯିବାକୁ ନିଷ୍ପତ୍ତି ନେଲା। ଆଜି ମୁଁ ପଳାଉଛି, କିନ୍ତୁ ସେ ଭଗବାନ ସବୁ ଦେଖୁଛି, ସେ ନିଶ୍ଚୟ ତୁମ ଦୁଇଟାକୁ ଦଣ୍ଡ ଦେବ। ଆରେ ମୁଁ ଜାଣିଛି ତୁ ଗଲୁ ବେ ବୁଢ଼ା। ଏହାପରେ ବୃଦ୍ଧ କପୋତ ସେଠାରୁ ପଳାଇଲା। ଦେଖ ମିଟୁ, ମୁଁ ବଡ଼ ଚୋର, ସେଥିପାଇଁ ଦୁଇଟା ଘର ମୋର ଓ ଗୋଟେ ଘର ତୋର। ଏ ଭାଇ, ମୁଁ ଡରେଇବାରୁ ସେ ବୁଢ଼ା ତା ଘର ଛାଡ଼ିଗଲା, ମାନେ ତା ଘରଟା ମୋର। ଏହିପରି କାଳୁ ଓ ମିଟୁ ତାଙ୍କ ଭିତରେ ଲଢ଼ିବାକୁ ଲାଗିଲେ। ଲଢ଼ା ଲଢ଼ି ଭିତରେ ଦୁହିଁଙ୍କର ମୁଣ୍ଡ ଫାଟିଗଲା ଓ ଦୁହେଁ ମରିଗଲେ।